ନିହାତି ଭାବରେ ଦେଖନ୍ତୁ ଝାରସୁଗୁଡ଼ାରେ ଆଜି ଜଳାକୃଷ୍ଟ ହେଇଛି ଦେଖନ୍ତୁ ଝାରସୁଗୁଡ଼ାର ମ୍ୟୁନିସିପାଲିଟି ହଉଛି ଦୁର୍ନୀତିର ଘଣ୍ଟା ଘର ସହ ଝାରସୁଗୁଡ଼ା ଜିଲ୍ଲା ଓଡିଶା ସରକାରକୁ ସବୁଠୁ ବେଶୀ ରାଜସ୍ୱ ଦଉଥିବା ଜିଲ୍ଲା କିନ୍ତୁ ଏଠି ଝାରସୁଗୁଡ଼ାର ସଦର ମହକୁମା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସବୁ ରାସ୍ତା ଆଜି ଲୋକ ଚାଲିବା ଅବସ୍ଥାରେ ନାହିଁ ଗାଡି ଚାଲିବା କଥା ତ ଅଲଗା କଥା ପାଦରେ ଝାରସୁଗୁଡ଼ା ମ୍ୟୁନିସିପାଲ କେବେ ସଫା ହଉ ନାହିଁ ଏଠି ଷ୍ଟ୍ରିଟ ଲାଇଟ ର ବ୍ୟବସ୍ଥା ନାହିଁ ଏଠି ହଜାର ହଜାର ଲୋକ ଅଛନ୍ତି ଯୋଉମାନେ ଭୂମିହୀନ ଅଛନ୍ତି ଯାହାଙ୍କୁ ସରକାର ଜମି ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଆଜି ଜମି ଖଣ୍ଡିଏ ମଧ୍ୟ ଦେଇପାରୁନାହାନ୍ତି ଏଠି ସରକାରୀ ଜମିକୁ ବିଜୁ ଜନତା ଦଳର ନେତାମାନେ ତାକୁ ପ୍ଲଟିଂ କରିକି ବିକୁଛନ୍ତି କିନ୍ତୁ ଗରିବ ଲୋକଙ୍କୁ ଜମି ମିଳୁନାହିଁ ଏଠି ସାଧାରଣ ଲୋକଙ୍କର ମୌଳିକ ବ୍ୟବସ୍ଥା ରାସନ କାର୍ଡର ବ୍ୟବସ୍ଥା ହଉ ଭତ୍ତାର ବ୍ୟବସ୍ଥା ହଉ କୌଣସି କଥାରେ ଲୋକଙ୍କୁ ସୁବିଧା ଦିଆଯିବ ନାହିଁ କେବଳ କିଭଳି ଦୁର୍ନୀତି କରାଯିବ ତା ପାଇଁ ରାସ୍ତା ଖୋଜୁଛନ୍ତି ଏ ଦୁର୍ନୀତି ଭ୍ରଷ୍ଟାଚାରୀ ଏବଂ ଏ ଲଲେସନେସ୍ ଏଠି ଡେଭଲପ୍ ହେଇଛି ଏହାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ଜନତା ମା ମାନେ ଯୁବକ ମାନେ ଗୁରୁଜନ ମାନେ ସମସ୍ତେ ଆଜି ଏ ମ୍ୟୁନିସିପାଲିଟିକୁ ଘେରାଉ କରିବା ପାଇଁ ଆସିଛନ୍ତି। जदि आपंक आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।